ଆଜିର ଦୁନିଆରେ ଏଟିଏମ୍ କାର୍ଡ଼, ଡେବିଟ୍ କାର୍ଡ଼ ଓ କ୍ରେଡ଼ିଟ୍ କାର୍ଡ଼ ସମସ୍ତେ ବ୍ୟବହାର କରୁଛନ୍ତି, କିନ୍ତୁ ଅନେକଙ୍କ ମଧ୍ୟରେ ଏବେ ମଧ୍ୟ ଏହି କାର୍ଡ଼ଗୁଡ଼ିକୁ ନେଇ ଅନେକ ଦ୍ୱନ୍ଦ୍ୱ ଲାଗି ରହିଛି। ଏହି ତିନୋଟି କାର୍ଡ଼ ମଧ୍ୟରେ ପାର୍ଥକ୍ୟ କ'ଣ? ଆସନ୍ତୁ ଆଜି ଆମେ ଏହି ଭିଡ଼ିଓଟିରେ ଏଟିଏମ୍ କାର୍ଡ଼, ଡେବିଟ୍ କାର୍ଡ଼ ଏବଂ କ୍ରେଡ଼ିଟ୍ କାର୍ଡ଼ କ'ଣ ଏବଂ ଏଗୁଡ଼ିକ ମଧ୍ୟରେ ପାର୍ଥକ୍ୟ କ'ଣ ଏବଂ ଏ ତିନୋଟିର କାମ କ'ଣ, ଏ ସମସ୍ତ ପ୍ରଶ୍ନର ଉତ୍ତର ଆମେ ଜାଣିବା। ନମ୍ବର 1, ଏଟିଏମ୍ କାର୍ଡ଼। ଏଟିଏମ୍ କାର୍ଡ଼ ହେଉଛି ଏମିତି ଏକ କାର୍ଡ଼ ଯାହାଦ୍ୱାରା ଆମେ ଏଟିଏମ୍ ମେସିନ୍ରୁ ବ୍ୟାଙ୍କରେ ଜମା ଥିବା ଟଙ୍କାକୁ ଉଠାଇ ପାରିବା। ଏହା ହେଉଛି ପିନ୍ ବେସ୍ଡ କାର୍ଡ଼, ଯାହା ଆକାଉଣ୍ଟ ହୋଲ୍ଡରମାନଙ୍କୁ ବ୍ୟାଙ୍କ ଦ୍ୱାରା ଯୋଗାଇ ଦିଆଯାଇଥାଏ। ଏହି କାର୍ଡ଼ରେ ଫ୍ରଣ୍ଟ ସାଇଡ଼୍ରେ କୌଣସି ପ୍ରକାର ଭିସା, ମାଷ୍ଟର କାର୍ଡ଼ କିମ୍ବା ରୂପେ କାର୍ଡ଼ ଲେଖାଯାଇନଥାଏ। ଏହି କାର୍ଡ଼ ମାଧ୍ୟମରେ ଆପଣମାନେ କେବଳ ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ। ଏହି କାର୍ଡ଼ ସାହାଯ୍ୟରେ ଆପଣମାନେ କୌଣସି ଅନଲାଇନ୍ ପେମେଣ୍ଟ ବି କରିପାରିବେ ନାହିଁ। ଏମର୍ଜେନ୍ସିରେ ମଧ୍ୟ ଆପଣମାନେ ଏହି କାର୍ଡ଼ ଦ୍ୱାରା ବ୍ୟାଙ୍କରୁ ଟଙ୍କା ଉଧାର ନେଇପାରିବେ ନାହିଁ। ଏହି କାର୍ଡ଼ କେବଳ ଏଟିଏମ୍ ମେସିନ୍ରୁ ଟଙ୍କା ଉଠାଇବା ପାଇଁ ପ୍ରସ୍ତୁତ କରାଯାଇଛି। ନମ୍ବର 2, ଡେବିଟ୍ କାର୍ଡ଼। ଏହି କାର୍ଡ଼ ଦେଖିବାକୁ ପୁରା ଏଟିଏମ୍ କାର୍ଡ଼ ଭଳି, କିନ୍ତୁ ଫରକ କେବଳ ଏତିକି, ଡେବିଟ୍ କାର୍ଡ଼ ଫ୍ରଣ୍ଟ ସାଇଡ଼୍ରେ ମାଷ୍ଟର କାର୍ଡ଼, ରୂପେ କାର୍ଡ଼ ଏବଂ ଭିସା କାର୍ଡ଼ ଲେଖା ହୋଇଥାଏ। ଏହି କାର୍ଡ଼ ମାଧ୍ୟମରେ ଆପଣମାନେ ସମସ୍ତ ପ୍ରକାର ଅନଲାଇନ୍ ପେମେଣ୍ଟ କରିପାରିବେ। ସ୍ୱାଇପ୍ ମେସିନ୍ରେ ମଧ୍ୟ ଏହାକୁ ବ୍ୟବହାର କରାଯାଇ ପେମେଣ୍ଟ କରାଯାଇପାରିବ ଏବଂ ଏହି କାର୍ଡ଼କୁ ବ୍ୟବହାର କରି ଆପଣମାନେ ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ। କିନ୍ତୁ ଏମର୍ଜେନ୍ସି ସମୟରେ ଆପଣ ଏହି କାର୍ଡ଼କୁ ବ୍ୟବହାର କରି ବ୍ୟାଙ୍କରୁ ଟଙ୍କା ଉଧାର ନେଇପାରିବେ ନାହିଁ। ନମ୍ବର 3, କ୍ରେଡ଼ିଟ୍ କାର୍ଡ଼। ଏହି କାର୍ଡ଼ ଏକ ସ୍ୱତନ୍ତ୍ର ପ୍ରକାର କାର୍ଡ଼ ଅଟେ। ଏହା ସମସ୍ତଙ୍କୁ ମିଳିନଥାଏ। ମନ୍ଥଲି ଇନକମ୍ ଅନୁଯାୟୀ ବ୍ୟାଙ୍କ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷଙ୍କୁ ଏହା ପ୍ରଦାନ କରିଥାଏ। କାହିଁକିନା ଏହି କାର୍ଡ଼ଟି ଏପରି ଏକ କାର୍ଡ଼ ଅଟେ ଯାହାଦ୍ୱାରା ଆପଣମାନେ ବ୍ୟାଙ୍କରୁ ଏମର୍ଜେନ୍ସିରେ ଟଙ୍କା ଉଧାର ନେଇପାରିବେ, କିନ୍ତୁ ଯେତେବେଳେ ଆପଣ ଆକାଉଣ୍ଟରେ ଟଙ୍କା ଜମା ହେବ, ଆପଣ ଯେତେ ଟଙ୍କା ଉଧାର ନେଇଥିବେ ତାହା ଆପଣଙ୍କ ଆକାଉଣ୍ଟରୁ ଡିଡକ୍ଟ କରାଯିବ। ଏହି କାର୍ଡ଼ ଡେବିଟ୍ କାର୍ଡ଼ ଭଳି ହୋଇଥାଏ। ଏହି କାର୍ଡ଼ ଦ୍ୱାରା ଆପଣ ଅନଲାଇନ୍ ପେମେଣ୍ଟ ସବୁ କରିପାରିବେ, ଏମର୍ଜେନ୍ସିରେ ବ୍ୟାଙ୍କରୁ ଟଙ୍କା ଉଧାର ନେଇପାରିବେ, କିନ୍ତୁ ଆପଣ ଏହି କାର୍ଡ଼ଟିକୁ ବ୍ୟବହାର କରି ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ ନାହିଁ। ଏହି କାର୍ଡ଼ ବହୁତ କମ୍ ଲୋକଙ୍କୁ ମିଳିଥାଏ। ଯଦି ଆପଣ ଏହି କାର୍ଡ଼ ଦ୍ୱାରା ବ୍ୟାଙ୍କରୁ ଉଧାର ନେଉଛନ୍ତି କିନ୍ତୁ ଠିକ୍ ସମୟରେ ଆପଣ ଶୁଝି ପାରୁନାହାନ୍ତି, ତେବେ ବ୍ୟାଙ୍କ ଆପଣଙ୍କୁ ସେହି ଟଙ୍କା ଉପରେ କିଛି ସୁଧ ଲଗାଇପାରେ। ଆପଣଙ୍କ ପାଖରେ କେଉଁ ପ୍ରକାର କାର୍ଡ଼ ଅଛି, ଦୟାକରି ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଆମେ ଆଶା କରୁଛୁ ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଏହିପରି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକ ଭିଡ଼ିଓ ଗୁଡ଼ିକୁ ଆପଣମାନେ ପ୍ରଥମେ ଦେଖିପାରିବେ।